କଣ କହିଦେଲୁ কি সারে কোন ଟୁକୁନୁ ସାର୍ হ্যাঁ এড়ে বমুরা নাই কইলা টুকুলি সারে হ্যাঁ ইয়ে কিয়ে গলে কোন କି ତମ ସାଥିରେ କଥା ହେଇକି ଗଲେ ତମେ ଜାଣିପାରିଲନି କିଏ ଗଲେ ବୋଲି কে ସେ শুরু ଗଲେ ନା ନା হ্যাঁ ସେ ଗଲେ ରାଜା ଉଗ୍ରେସନ হ্যাঁ কে শুরু তো কালিয়া ষণ্ড ତ ମୁଣ୍ଡ ଫୁଣ୍ଡ ଖରାପ ନା ତମେ ନା କାଳିଆ ଷଣ୍ଢ ହେଇଥିଲେ ସେ ଯାଇ ବିଲରେ ଧାନ ଫାନ ଖାଇଥାନ୍ତେ କଣ କରିଥାନ୍ତେ ଘାସ ଫାସ ধান বা বিলের মেশিন কাটি দেলে ଘରୁ ପଳେଇ ଯାଇଛନ୍ତି সে গাঁর খালি বুলুছে ସେ ଗଲେ ରାଜା ଉଗ୍ରେସନ হ্যাঁ সে কোন কইলে জানতু କଣ କହିଲେ କହିଲେ ମୁଁ ଜାଣିପାରିଲିନି ইয়ে করতে ভালে କଣ করতে পারলে বমুরাটে না କଣ ଫେରେ କରିତେ ବାହାରିଲେ କଣ সেটা কইলে তাকে কন্যার বাহাগর ହେଇ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି কোন কোন କନା ଆଇଲା କହିଲେ কোন কইলে কোন ତମ କନ୍ୟାର ବାହାଘର କଥା କହିଲୁନି পান্নিয়া ଆରେ ମୋ ବାଳ ନା ମୋ ବାଳ ନା ମୁଣ୍ଡ ମାଇକି କାମ କରୁନି ନା ମୋର କଣ ଆଉ ବାଳ ଅଛି ନା କଣ ଆଉ କୁଆଡେ ଗଲା? ଏ ବାଳ ଅଛି ନା ଖାଇବୁ ବାଳ ଅଛି ନା ଖାଇବୁ ହେଇନ ନା ଆରେ ବାଳ କଣ ହବ କହିଲି ବା ପାନ୍ନିଆ ରଜା କହିଗଲେଣି ତାଙ୍କ ଝିଅ ବାହାଘର କଥା ତ ମୁଣ୍ଡ ଫୁଣ୍ଡ ଖରାପ ଝିଅ ଝିଅ ତମର ଝିଅ ଦେଲା କେତେ ଟଙ୍କା 1400 ଅଛି ତମର କେତେ ଅଛି କି ଆମର 2800 ସେଟା କିଏ ଘିଅ କି ତମର ଏଟା ଛେଳି ନା ଝିଅ ବିଲେଇ ଘିଅ ହେଇଥିବ ଆମର ହଉଛି ଷେଣ୍ଢ ଝିଅ ହଁ ସେଇଥିପାଇଁ ଅଧିକ ରେଟ୍ ଆଉ। ଏ ଇଏ ଦୋକାନ ଖୋଲା କରିକି ବଇଛି ରେ ହେଇବେ ଜଣେ ହାତ ମାରି ଦଉଛି ସେଠି ହାତ ମାରନା ଖଟ ହଲେଇ ଦବ ମାମୁରେ ହଲୋ ହଲେ ଝାଡ଼ା ମଜା କଟା ସତୁ ଖଟ ହଲେଉନି ସେ ନଳ ଖାଇକି ନାହିଁ ବଳ ତାର ଖାଲି ଘୁଳ ହଁ ସମିତି ନମସ୍କାର ସମୁଦି ହଁ ହଁ ଏଠି କୋଉଠି ତମର ସମୁଦି ଆଇଲା ହଁ ହଁ ଖୁଣ୍ଟ ମୂଳରେ ଗାମିଛା ଗୁଡେଇ ଠିଆ ହେଇଛି ତାହେଲେ ବଡ ସମୁଦି ଆଉ ହଁ ସମିତି